ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାମ ହେଉଛି lucky lifestyle YouTube channel. Blog start କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ବହୁତ ଦିନ ପରେ ମୋର ଏଇଟା ଆଜି ପ୍ରଥମ ଲଙ୍ଗ୍ ଭିଡ଼ିଓ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 10ଟା ପାଖାପାଖି ହେଇଗଲାଣି। ଆମେ ଟିକେ ଯିବା, ଟିକେ ଯାଇକି ବ୍ରଶ୍ କରିଦେବା। ଠିକ୍ ଅଛି, ଯିବା, ବ୍ରଶ୍ ନେଇକି ଯିବା, ଟିକେ ବ୍ରଶ୍ କରିଦେବା। ଫାଇନାଲି ଦେଖିପାରୁଥିବେ ମୁଁ ବର୍ତ୍ତମାନ ବ୍ରଶ୍ କରୁଛି। ତ ବର୍ତ୍ତମାନ ଦେଖିପାରୁଥିବେ ବ୍ରଶ୍ କରିବା କମ୍ପ୍ଲିଟ୍ ହେଇଯାଇଛି। ଆଉ ସକାଳୁ ଖାଇବାର ଅଛି ଦହିବରା, ତା ସହିତ ଦହି ପାଣି। ମୋ ଜେଜେମାକୁ ମୁଁ କହିଥିଲି 2-3 ଦିନ ଆଗରୁ, ସିଏ ଆଜି ଦହିବରା ଆଜି ସକାଳୁ ମୋ ପାଇଁ ରଖିଥିଲା। ମୁଁ ଜଷ୍ଟ ବ୍ରଶ୍ କରିକି ଆସିଲି। ଚାଲନ୍ତୁ ଦହିବରାଟା ଖାଇବା, ଦେଖିବା କେମିତି କ'ଣ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସି ବିଲରେ ପହଞ୍ଚି ଯାଇଛି। ଆଉ ଆପଣମାନଙ୍କର ସବୁ ବିଲ ଅଛି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମର ତ ବିଲ ଗାଁ ସାରା ପାଖାପାଖି ସମସ୍ତଙ୍କର ବିଲ ସବୁ ରୁଆ ସରିଲାଣି। ଆମର ତ ଲୋକ ମିଳୁନାହାନ୍ତି। ଦେଖିପାରୁଥିବେ ପୁରା ଆମର ସବୁ ଜମି ପଡ଼ିଆ ପଡ଼ିବ ବୋଧେ ଏ ବର୍ଷ ଜଣାପଡ଼ୁଛି। ଯା ଦେଖିପାରୁଥିବେ ଏଇ କିଆରି ଗୁଡ଼ା ସବୁ ଆମର, ଯେତିକି ନ ରୁଆ ହେଇଛି ପାଖାପାଖି 3 ଏକର ଭଳିଆ ଜମି ଏଇଟା ଆମର ରୁଆ ହେଇନାହିଁ। ଆଉ ଏଇଠି କେଉଁଠି ଟିକେ ଟିକେ ଜେଜେ ରୁଇ ଦେଇଥିଲେ। ଆଉ ତଳା ତ ଦେଖିପାରୁଥିବେ ଏଇଠି ଅଳପ ତଳା ଅଛି, 2-3 ଗୁଣ୍ଠ ଭଳିଆ ଜମି ହେବ ଆମର ଯେତିକି ତଳା ଅଛି। ଆଉ ଲୋକ ତ ଏଠି ବହୁତ ସର୍ଟ, ମଜୁରୀ ନେଉଛନ୍ତି 500 ଟଙ୍କା ଲେଖେ, ଖାଉଛନ୍ତି ଗୋଟେ ବକ୍ତ। ଯଦି ଆପଣଙ୍କ ଏରିଆରେ ଯଦି କମ୍ ମଜୁରୀ ନେଉଥିବେ ଟିକେ ମୋ ସହିତ କଣ୍ଟାକ୍ଟ କରିବେ, ଆମେ ଗାଡ଼ି ପଠେଇକି ଲୋକ ନେଇ ଆସିବୁ। ଆଉ ଦେଖିବା ଆଗକୁ ଆଉ କ'ଣ ହେଉଛି, ବ୍ଲଗ୍ ସହିତ କଣ୍ଟିନ୍ୟୁ କରନ୍ତୁ। ତ ସେଠି ତ ଦେଖିଲେ ଆମର ଏଠି ପଡ଼ିଆ ପଡ଼ିଛି, ମାନେ ଏପର୍ଯ୍ୟନ୍ତ ରୁଆ ଫୁଆ କିଛି ହେଇପାରୁନି। ଆଉ ଏଇଠି ଦେଖିପାରୁଥିବେ ତିଆରି ଇଏ ପୁରା ବଢ଼ିଆ ସୁନ୍ଦର ଭାବରେ ରୁଆ ସରିଯାଇଛି। ଆଉ ଧାନ ଦେଖିପାରୁଥିବେ ବହୁତ ସୁନ୍ଦର ହେଲାଣି, ଖାଲି ସାର ଦିଆହେବ। ଏଇ 4ଟା କିଆରି ଆମର। ଏଠି ଦେଖିବେ ଜେଜେ ଆମର ମାନେ ଏଇ ଯେଉଁ ବନ୍ଧ ଦେଉଛନ୍ତି, ଏ ପାଣି ଗଡ଼ି ଆସୁଛି ତ ପୁଣି କେତେବେଳେ ବର୍ଷା ଫର୍ଷା ନ ହେବ ଯଦି ପାଣି ସର୍ଟ ହେଇଯିବ। ପୁଣି ଏଇଠି ଆମର ତଳା କିଆରିଟା ରହୁଛି, ସେଇଥିପାଇଁ ଆମର ପୁରା ପାଣି ଟିକେ ଷ୍ଟୋର୍ କରାହେଉଛି। ଆଉ ଏଇଟା ଦେଖିପାରୁଥିବେ ଆମର କିଆରି, ଏଇଠି ପୁରା ଶାଖା କେନାଲ, ଏଇଟା ଆମର ଦେଖିପାରୁଥିବେ ଏଇଟା ପୁରା ଶାଖା କେନାଲ। ଆଉ ସେଇ ଯେଉଁ ଜମିଟା ଆପଣମାନେ ଦେଖୁଥିଲେ ଯେଉଁ ପଡ଼ିଆ ଅଛି ସେଇଟା ପୁରା ବଡ଼ କେନାଲକୁ ଲାଗିଛି, ବୁଝିପାରୁଥିବେ। ତାହେଲେ ଆପଣମାନେ ଦେଖୁଛନ୍ତି, ଯଦି ଆପଣ ଗାଁରେ କୌଣସି ଲୋକ ମାନେ ମଜୁରୀରେ ଆସିକି କିମ୍ବା ଠିକାରେ ଆସିକି କରିବେ ତାହେଲେ ମୋ ସହିତ ଟିକେ ଯୋଗାଯୋଗ କରିବେ। ଆଉ ଆମ ଯେମିତି ଟିକେ ଆପଣ ଦୟା କଲେ ଆମ ଜମି ଗୁଡ଼ା ସବୁ ରୁଆ ହେଇପାରନ୍ତା, ନହେଲେ ରୁଆ ହେଇପାରିବନି, ରହିଯିବ ଏ ବର୍ଷ। ଆଉ ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଉ ସବୁ କଥା ଜାଣିପାରିବେ। ଦେଖିପାରୁଥିବେ ମୁଁ ଯାଇଥିଲି ଚୁଟି କାଟିବାକୁ, ଆଉ ଚୁଟି କଟାଟା କେମିତି ହେଇଛି ଆପଣମାନେ କମେଣ୍ଟ ସେକ୍ସନ୍ରେ କହିବେ। ଆଉ ଗୋଟେ ପେଡ଼ିଏଟର୍ ନେଇକି ଆସିଥିଲି, ପିଇ ଦେଉଛି। ଜେଜେମାକୁ ଦେନି ପିଇତେ, ମୁଁ ଜେଜେମା କ'ଣ କହୁଛି ଆସନ୍ତୁ ରିଆକ୍ସନ୍ଟା ଦେଖିବା। ପେଡ଼ିଏଟର୍ଟା ନେଇ ଜେଜେମାକୁ ଦେଖିବା, ଦେଖିବା ସିଏ ପିଇକି କ'ଣ ଟେଷ୍ଟ କରିକି କହୁଛି। ମାନେ ସିଏ ତ କେବେ ପିଇ ନାହିଁ ପେଡ଼ିଏଟର୍, ଦେଖିବା କ'ଣ କହୁଛି। ନେଇ ପିଇନି ଦେଖିବା। ନା ବେ, ମତେ ଭଲ ଲାଗୁନି। ଜେଜେମାକୁ ନେଇ ଦେନି ପେଡ଼ିଏଟର୍, ସିଏ ମନା କରୁଛି ନା ତାକୁ ଭଲ ଲାଗୁନି। ସିଏ ସବୁ ମାନେ ଏଇଟା ଟିକେ ଅଧିକା ଟିକେ ଏନର୍ଜି ଡ୍ରିଙ୍କଟା, ସିଏ ପିଇବନି ମନା କଲା, ସେଇଥିପାଇଁ ତାକୁ ଭଲ ଲାଗିଲାନି। କିନ୍ତୁ ମୋତେ ଭଲ ଲାଗୁଛି, ମୁଁ ପିଉଛି, ବୁଝିପାରୁଛନ୍ତି। ଟାଇମ୍ ପାଖାପାଖି ଗୋଟେ ଭଳିଆ ହେଇଯାଇଛି। ଯିବା, ସାମ୍ପୁ 2ଟା ନେଇକି ଆସିଛି, ଯିବା ଗାଧେଇ ପଡ଼ିବା, ଗାଧେଇ ସାରିକି ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଯିବା ଖାଇବା ପାଇଁ, ଦେଖିବା ଖାଇବାରେ କ'ଣ ସବୁ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଖାଇବା ପାଇଁ ବସିଯାଇଛି, ଦେଖିବା ଖାଇବାରେ କ'ଣ ଅଛି। ଆଜି ଖାଇବାରେ ଅଛି ଭାତ ଅଛି, ଆଉ ମାଛ ବିହନ ଅଛି, ଆଉ ଏଇଟା ଆମର ମାଛ ତରକାରୀ ଅଛି। ଖାଇବା ବଢ଼ିଆ, ବହୁତ ଟେଷ୍ଟ ହେଇଛି। ମୁଁ ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।